ସମସ୍ତଙ୍କୁ ଘାରିଛି ଭୟ, ଜୀବନ ସୁରକ୍ଷାରେ ସମସ୍ତେ ବାତ୍ୟା ଆଶ୍ରୟସ୍ଥଳୀ ଆଡ଼କୁ ମୁହାଁଉଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଅନେକ ଲୋକ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଉଛନ୍ତି। ମାଉସୀ, ଇଏ ଆପଣଙ୍କ ଘର ପୁରା ନଦୀ ପାଖରେ? ହଁ, ନଈ ପାଖରେ ଆମ ଘର। କେତେ ଭୟ ଲାଗୁଛି? ହଁ, ବହୁତ ଭୟ ଲାଗୁଛି, ଭୟରେ ପଳେଇ ଆସିଛି ରେଡ଼କ୍ରସକୁ। ସାଙ୍ଗରେ କ'ଣ ସବୁ ନେଇକି ଆସ? ବ୍ୟାଗ୍ ପତ୍ର, ଲୁଗାପଟା। ଆପଣ ଦେଖୁଛନ୍ତି କିଭଳି ଭାବରେ ଅନେକ ଲୋକ ବର୍ତ୍ତମାନ ସମୟରେ ଯାଉଛନ୍ତି ବାତ୍ୟା ଆଶ୍ରୟସ୍ଥଳୀ ଆଡ଼କୁ ଯାଉଛନ୍ତି, କିଭଳି ଭାବରେ ସମସ୍ତେ ସୁରକ୍ଷିତ ରହିବେ। ଏବଂ ଯେଉଁ SRC ଯେଉଁ କଥା କହୁଛନ୍ତି ଯେ ଜିରୋ କାଜୁଆଲିଟି, ନିଶ୍ଚିତ ଭାବେ ଏ ଜିରୋ କାଜୁଆଲିଟିକୁ ଲକ୍ଷ୍ୟ କରି ବର୍ତ୍ତମାନ ସ୍ଥାନାନ୍ତରିତ ପ୍ରକ୍ରିୟା ଜୋରସୋର ଆରମ୍ଭ କରାହେଉଛି। ମାନେ ଆପଣଙ୍କ ଏଇ ଗାଁରେ କେତେ ଲୋକ ତଥାପି ଆସିସାରିଲେଣି? ଏଠିକି 200 ପାଖାପାଖି ଲୋକ ଆସିସାରିଲେଣି। 200 ପାଖାପାଖି ଲୋକ ଆସିସାରିଲେଣି। NDRF, ପୋଲିସ, ତା ସହିତ ତହସିଲଦାର, ସରପଞ୍ଚ ବୁଲୁଛନ୍ତି ସମସ୍ତେ। ଯେଉଁ ଲୋକ ଆସିବା ପାଇଁ ରାଜି ହେଉନାହାନ୍ତି ସେମାନଙ୍କୁ ଜୋର ଜବରଦସ୍ତି ଉଠାଇକି ଅଣାହେଉଛି। ଜୋର ଜବରଦସ୍ତି ଅଣାହେଉଛି, କିନ୍ତୁ ଏଥର ଜିରୋ କାଜୁଆଲିଟି ପାଇଁ ସମସ୍ତେ ଧ୍ୟାନ ଦେଉଛନ୍ତି। ଆଜ୍ଞା ଆଜ୍ଞା, ଗାଁ ଲୋକେ ସଚେତନ ହେଲେଣି? ଆଜ୍ଞା। କରୋନା ପାଇଁ ଟିକେ ମନରେ ଭୟ ଆସୁଛି କି ଏକା ସାଙ୍ଗରେ ସମସ୍ତେ ରହିବେ? ସେଇଟା ଟିକେ ଭୟ ରହୁଛି ଟିକେ। ସାର୍, କେତେ ଲୋକଙ୍କୁ ଆଜି ଦିନ ସାରା ବୁଲୁଛନ୍ତି, କେତେ ଲୋକଙ୍କୁ କ'ଣ ଆଣିଲେଣି? ଆମକୁ କମସେ କମ 80-70 ଲୋକ ମତଲବ ରେସ୍କ୍ୟୁ କରିଥିଲା। ଅଭି କିତନେ ଟିମ୍ କାମ କର ରହେ ଧାମରା ପର? ଆପଣ ଦେଖୁଛନ୍ତି ସାଙ୍ଗରେ NDRF, ତା ସହିତ ପୋଲିସ, ତହସିଲଦାର, ସରପଞ୍ଚ, ଏମାନେ ସମସ୍ତେ ସ୍ଥାନାନ୍ତରିତ ପ୍ରକ୍ରିୟାକୁ ବର୍ତ୍ତମାନ ସମୟରେ ଧ୍ୟାନ ଦେଉଛନ୍ତି ଏବଂ କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ଅଣାଯିବ ଏବଂ ଲୋକମାନଙ୍କର ସୁରକ୍ଷା ଦିଗରେ ବେଶ୍ କାମ କରିହେବ ସେଥିପାଇଁ ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ ମଧ୍ୟ ବେଶ୍ ଧ୍ୟାନ ଦିଆଯାଉଛି। ତେବେ ବାତ୍ୟା ତାଣ୍ଡବ ରଚିବା ପୂର୍ବରୁ ଯଦି ଠିକ୍ ଭାବରେ ଏଭଳି କାର୍ଯ୍ୟ, ଯେଉଁ ସ୍ଥାନାନ୍ତରିତ ପ୍ରକ୍ରିୟାକୁ 100%, କରାଯାଇଥିବ, ନିଶ୍ଚିତ ଭାବେ କୌଣସି ପ୍ରକାର ଧନଜୀବନ କ୍ଷତି ନ ହେବା ନେଇ ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି। କ୍ୟାମେରା ପର୍ସନ୍ ହେମନ୍ତ ସେଟ୍ଟିଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।